ତାକୁ ଟାର୍ଗେଟ କରି 5 ଜଣ ଅଭିଯୁକ୍ତ, ଯେଉଁମାନେ କି ହେଲେ ରୂପେଶ ପାଢ଼ୀ, ରଞ୍ଜିତ ସାହୁ, ଶିବ ମହାକୁଡ଼, ସିନୁ ପାତ୍ର ଏବଂ ଶଙ୍କର ସାହୁ, ଏଇ 5 ଜଣ ଅଭିଯୁକ୍ତ ଯୋଜନାବଦ୍ଧ ଭାବରେ ଆମର ଷ୍ଟେସନ ବଜାର ସ୍ଥିତ ଯେଉଁ ମାଟିହାଣ୍ଡି ମଟନ ଦୋକାନ ଅଛି, ସେଠାରେ ଗୋଟେ ପ୍ଲାନ୍ ତିଆରି କରି ତାଙ୍କ ଘରକୁ ସେଦିନ ରାତିରେ ପ୍ରବେଶ କରିଥିଲେ ଏବଂ ସେଠାରେ ତାଙ୍କୁ ଗୋଡ଼ ବାନ୍ଧି ତାଙ୍କୁ ଗୋଟେ ରୁମ୍ ଗାମୁଛା ସାହାଯ୍ୟରେ ତାଙ୍କୁ ହତ୍ୟା କରି ତାକୁ ସବୁ ସୁନା ଏବଂ ଟଙ୍କା ସେ ଲୁଟି କରି, ଡକାୟତି କରି, ତାଙ୍କୁ ମର୍ଡର କରି ସେଠୁ ପଳାଇ ଯାଇଥିଲେ। ଏହାକୁ ନେଇ ଗୋସାଣୀ ନୂଆଗାଁ ଥାନାରେ ମାମଲା ରୁଜୁ କରାଯାଇଥିଲା। ତଦନ୍ତ ଚାଲିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏହି ମାମଲାକୁ କ୍ରାଇମବ୍ରାଞ୍ଚ ତରଫରୁ ମଧ୍ୟ ତଦନ୍ତ କରାଯାଇଥିଲା। ଆଜି ଏ ମାମଲାରେ ଏହାର ଜଜମେଣ୍ଟ ଆସିଛି ଏବଂ ଟୋଟାଲ ସରକାରଙ୍କ ତରଫରୁ 41 ଜଣ ସାକ୍ଷୀଙ୍କୁ ଏଥିରେ ଜେରା କରାଯାଇଛି। ଆଜି ମାନ୍ୟବର ଥାର୍ଡ ଏଡିଜେ କୋର୍ଟ, ବ୍ରହ୍ମପୁର ତାଙ୍କୁ 396 ଦଫାରେ ଆଜୀବନ କାରାଦଣ୍ଡ ସହ 5000 ଟଙ୍କା ଜୋରିମନା, ଅନାଦେୟ 4 ବର୍ଷ 4 ମାସ ସଶ୍ରମ କାରାଦଣ୍ଡ, 460 ଦଫାରେ 10 ବର୍ଷ ଜେଲ୍, 5000 ଫାଇନ୍ ଏବଂ ଅନାଦେୟ 4 ମାସ ଜେଲ୍ ଏବଂ 201 ଦଫାରେ 5 ବର୍ଷ ଜେଲ୍ ଏବଂ 3000 ଟଙ୍କା ଜୋରିମନା, ଅନାଦେୟ 2 ମାସ ଜେଲ୍, ଏଇ ଦଣ୍ଡାଦେଶ ଆଜି ଶୁଣାଇଛନ୍ତି। ଏହା